ସମ୍ବଲପୁର ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ପୃଥିବୀର ଅନ୍ୟତମ ବକ୍ର ମନ୍ଦିର ହୁମାକୁ। ଏହି ହୁମା ମନ୍ଦିରରେ ପୂଜା ପାଉଛନ୍ତି ଭଗବାନ ଶିବଙ୍କର ଅନ୍ୟତମ ରୂପ ବାବା ବିମଳେଶ୍ୱର। ଚାଲନ୍ତୁ ମନ୍ଦିର ଦେଖିବା ଏବଂ ଜାଣିବା ଏହି ପୀଠର ମହାତ୍ମ୍ୟ କ'ଣ ରହିଛି। ସମ୍ବଲପୁର ଠାରୁ ପ୍ରାୟ 25 କିଲୋମିଟର ଦୂର ମହାନଦୀର କୂଳର ଐତିହାସିକ ଗ୍ରାମ ହୁମାରେ ରହିଛି ବକ୍ର ମନ୍ଦିର, ଯେଉଁଠି ପୂଜା ପାଉଛନ୍ତି ବାବା ବିମଳେଶ୍ୱର ମହାଦେବ। ଜିଲ୍ଲାର ଅନ୍ୟତମ ଅଷ୍ଟଶମ୍ଭୁ ବାବା ବିମଳେଶ୍ୱର ମହାଦେବଙ୍କ ମନ୍ଦିର 15 ମିଟର ଉଚ୍ଚତା ବିଶିଷ୍ଟ ହୋଇଥିବା ବେଳେ ଏହା ଉତ୍ତର ପଶ୍ଚିମ ଦିଗକୁ 41.6 ଡିଗ୍ରୀ ଢଳିକି ରହିଛି। ତେବେ ମନ୍ଦିରଟି ବକ୍ର ହେବା ପଛରେ ରହିଛି ଅନେକ କିମ୍ବଦନ୍ତୀ। ଲୋକକଥା ରହିଛି ହୁମାର ଏହି ଶିବ ମନ୍ଦିରରେ ନିର୍ମାଣ ଶେଷ ହେବା ସମୟରେ ଦିନେ ଭୟଙ୍କର ଗର୍ଜନ ହେବାରୁ ମନ୍ଦିରଟି ବକ୍ର ହୋଇଯାଇଛି। ପୀଠର ପଶ୍ଚିମ ଦ୍ୱାର ଦେଇ ବାହାରିଲେ ରହିଛି ମଚ୍ଛେନ୍ଦ୍ର ଘାଟ, ଯେଉଁଠି ଦେଖାଯାଆନ୍ତି ଏଠାକାର ମୁଖ୍ୟ ଆକର୍ଷଣ କୁଡ଼ ମାଛ। ଆପଣ ଏଠାରେ ମାଛକୁ ଲଡ଼ୁ ଖୁଆଇ ଦେଇପାରିବେ। ସମ୍ବଲପୁର ଷ୍ଟେସନ କିମ୍ବା ବସ୍ ଷ୍ଟାଣ୍ଡରେ ଓହ୍ଲାଇବା ପରେ ଆପଣମାନେ ଗାଡ଼ି କିମ୍ବା ଟ୍ୟାକ୍ସି କରିକି ଆରାମସେ ହୁମା ମନ୍ଦିର ଯାଇକି ଦର୍ଶନ କରିପାରିବେ ଏବଂ ତା ସହିତ ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ ଯେମିତି ହୀରାକୁଦ ଡ୍ୟାମ୍ ହେଲା କିମ୍ବା ସମଲେଶ୍ୱରୀ ମନ୍ଦିର ତାକୁ ମଧ୍ୟ ବୁଲିପାରିବେ।